ପିଲାଟି କାହିଁକି ମତେ ଏମିତି ରାଗି କରିନେଇଛି କହୁଛି ଶୁଣ। ହାय ଫ୍ରେଣ୍ଡସ୍, ମୁଁ ଭବେଶ ୱେଲକମ୍ କରୁଛି ମୋର ଆଉ ଗୋଟେ ବ୍ଲଗରେ। ସକାଳେ ସକାଳେ ମୁଁ ବାହାରି ପଡିଲି କ୍ଷୀର ଆଣିବା ପାଇଁ। ବର୍ତ୍ତମାନ ମୁଁ ଆସି କ୍ଷୀରବାଲା ମୋ ସାଙ୍ଗରେ ପହଞ୍ଚିଗଲି। ସେ ମତେ ଦେଖି କ୍ଷୀର ଦେବା ପାଇଁ ଆସୁଛନ୍ତି। ମୁଁ ମୋ ସ୍କୁଟି ଡିଗିରୁ 2ଟି ବୋଟଲ କାଢି ତାଙ୍କୁ ଦେଲି କ୍ଷୀର ଦେବା ପାଇଁ। ଆଜି ଯେହେତୁ ମୋର କ୍ଷୀର ନବାର ମାସେ ହେଇଗଲା, ତ ମୁଁ ସେ ମଉସାଙ୍କୁ ପଇସା ଦେବି କହିଲାରୁ ସେ ଖୁସି ହେଇଗଲେ। ଆପଣ ମାନେ ତାଙ୍କ ଫେସ୍ ରୁ ଜାଣି ପାରୁଥିବେ। ତାପରେ ସେ କ୍ଷୀର ବୋଟଲରେ ପୁରେଇବା ଷ୍ଟାର୍ଟ କରିଦେଲେ। ଠିକ୍ ସେଇ ସମୟରେ ମୁଁ ତାଙ୍କୁ ପଇସାଟା ଦେଲି। ସେ ପୁରେଇଥିବା 2ଟି କ୍ଷୀର ବୋଟଲରେ ଠିପି ଦେଇ ପଇସା ଗଣିବା ଷ୍ଟାର୍ଟ କରିଦେଲେ। ଏଠି ମତେ 1 ଲିଟର କ୍ଷୀର 50 ଟଙ୍କା ପଡେ, କିନ୍ତୁ ଏ ମଉସା କ୍ଷୀରରେ ଟିକେ ବି ପାଣି ମିଶାନ୍ତି ନାହିଁ। ତାପରେ ସେ ମଉସା ମୋ ବୋଟଲରେ କ୍ଷୀର ପୁରେଇଲେ। ସେତିକିବେଳେ ଜଣେ ମାଉସୀ ପଛରେ ଆସି ମତେ ପଚାରୁଛନ୍ତି, ପୁଅ ତମେ ଭିଡିଓ କଣ ପାଇଁ କରୁଛ? ମୁଁ କିଛି କହିବା ଆଗରୁ ସେ ମଉସା କହୁଛନ୍ତି ହସିକି ସେ ଭିଡିଓ କରୁଛି ତା ୱାଇଫ କୁ ନେଇ ଦେଖେଇବ। ମଜାମସ୍ତି ସରିଲା ପରେ ମୁଁ କ୍ଷୀର ନେଇ ରୁମକୁ ରିଟର୍ନ କଲି। ଆସିଲା ବେଳେ ବାଟରେ ମୁଁ ଗୋଟେ ଗ୍ଲାସ ଆଖରସ ପିଇବା ପାଇଁ ଛିଡା ହେଲି। ମୁଁ ଭିଡିଓ କରୁଥିବାର ଦେଖି ଏପଟେ ଗୋଟେ ଛୋଟ ଟୁକୁଲୁ ବାବାଟେ ମତେ ରାଗିକି ଅନେଇଛି। ମୁଁ ତା ଆଡକୁ କ୍ୟାମେରା କରିବାରୁ ସେ ସେପଟକୁ ପଳେଇଗଲା ଏବଂ ସେଠି ମଧ୍ୟ ମତେ ଦେଖନ୍ତୁ କେମିତି ରାଗିକି ଅନେଇଛି। ତାପରେ ମୁଁ ଆଖରସ ପିଇ ରୁମକୁ ରିଟର୍ନ କଲି। ତ ଫ୍ରେଣ୍ଡସ୍, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ବାଏ ବାଏ।